ସମସ୍ତେ ଭଲ ଅଛ? ବର୍ତ୍ତମାନ ତ କରୋନା ମହାମାରୀ ଚାଲିଛି, ଦେଖୁଛ। ସମସ୍ତେ ଆମେ କିପରି ସୁରକ୍ଷିତ ରହିବା, ଆମେ ସମସ୍ତେ କେମିତି କିପରି ବଞ୍ଚି ରହିବା, ସେଥିଯୋଗୁଁ ଆମେ ସମସ୍ତେ କ'ଣ କରିବା? ସରକାରଙ୍କର ନିୟମ ସବୁ ମାନି ଚଳିବା। ସରକାରଙ୍କର ନିୟମ ହେଲା ଆମର ମାସ୍କ ବାନ୍ଧିବା, ବାହାରକୁ ବାରମ୍ବାର ବାହାରିବା ନାହିଁ, ବାରମ୍ବାର ସାବୁନରେ ହାତ ଧୋଇବା, ମନ ଦେଇ ଘରେ ରହି ମନ ଦେଇ ପାଠ ପଢ଼ିବା, ସୁରକ୍ଷିତ ରହିବା। ଆଜି ଆମେ ଖାଦ୍ୟ ବିଷୟରେ କିଛି ଜାଣିବା। ତମେ ସମସ୍ତେ ଖାଇକିରି ଆସିଥିବ। କ'ଣ କ'ଣ ଖାଇଛ? ଭାତ, ଡାଲି, ତରକାରୀ, ଭଜା, ଶାଗ, ମାଛ, ମାଂସ, ଅଣ୍ଡା, କ୍ଷୀର, ଦହି, ଛେନା ସମସ୍ତେ ଖାଇଥିବ। ସେ ଆମେ ସବୁ ପ୍ରକାର ଖାଦ୍ୟ ମିଶେଇକିରି ଖାଉଛୁ। କାହିଁକି? ଆମ ଶରୀର ଆବଶ୍ୟକ କରୁଛି ସବୁ ପ୍ରକାର ଖାଦ୍ୟ ଆମ ଶରୀର ଗଠନ ପାଇଁ, ଆମର ଦେହ କାମ କରିବା ପାଇଁ, ଶକ୍ତି, କ୍ଷୟକ୍ଷତି ସବୁ ହେଇଗଲେ ପୂରଣ କରିବା ପାଇଁ, ଏଇ ସବୁ ପାଇଁ ଆମକୁ ଖାଦ୍ୟ, ସମସ୍ତ ପ୍ରକାର ଖାଦ୍ୟ ଦରକାର। ଖାଦ୍ୟ ବିନା ଆମେ କେହି ବଞ୍ଚିପାରିବା ନାହିଁ। ଖାଦ୍ୟ ଖାଇଲେ ହିଁ ଆମେ ବଞ୍ଚିପାରିବା। ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାଉ। ମାନେ ବିଭିନ୍ନ ଖାଦ୍ୟରେ ଭିନ୍ନ ଭିନ୍ନ ଖାଦ୍ୟ ସାର ବା ପୋଷକ ଥାଏ। ସେଗୁଡ଼ିକ ବିଷୟରେ ଆମେ ପଢିବା। ସେଗୁଡ଼ିକ ହେଲା: 1 ଶ୍ୱେତସାର, 2 ପୁଷ୍ଟିସାର, 3 ସ୍ନେହସାର, 4 ଜୀବସାର ବା ଭିଟାମିନ୍, 5 ଧାତବ ଲବଣ ବା ଧାତବ ଲବଣ ଓ ଜଳ। ଆମେ ଶ୍ୱେତସାର ଜାତୀୟ ଖାଦ୍ୟ ବିଷୟରେ ଜାଣିବା। ଆମ ପାଟିକୁ ମିଠା ଲାଗୁଥିବା ଖାଦ୍ୟରେ ଶ୍ୱେତସାର ପରିମାଣ ଅଧିକ ଥାଏ। ସେଗୁଡ଼ିକ ହେଲା ଭାତ, ରୁଟି, ଚୁଡ଼ା, ସୁଜି, ମକା, ଚିନି, ଗୁଡ଼, ଗାଜର, କନ୍ଧମୂଳ, କଦଳୀ ଆଦି ଖାଦ୍ୟରେ ଅଧିକ ପରିମାଣରେ ଶ୍ୱେତସାର ଥାଏ। ଏହି ଖାଦ୍ୟରୁ ଆମେ ବଳ ବା ଶକ୍ତି ପାଇଥାଉ। ତେଣୁ ବେଶୀ ପରିଶ୍ରମ କରୁଥିବା ବ୍ୟକ୍ତି ଅଧିକ ଭାତ ଓ ରୁଟି ଖାଇଥାନ୍ତି। ଆମେ ତାପରେ ଦେଖିବା ପୁଷ୍ଟିସାର ଜାତୀୟ ଖାଦ୍ୟ ବିଷୟରେ କିଛି ଜାଣିବା। ପୁଷ୍ଟିସାର ଜାତୀୟ ଖାଦ୍ୟ ଗୁଡ଼ିକ ହେଲା ବିଭିନ୍ନ ପ୍ରକାର ଡାଲି, ଶିମ୍ବ, ମଟର, ବୁଟ, ସୋୟାବିନ୍, ମାଛ, ମାଂସ, ଅଣ୍ଡା, କ୍ଷୀର, ଛେନା ପୁଷ୍ଟିସାର ଜାତୀୟ ଖାଦ୍ୟ। ପୁଷ୍ଟିସାର ଜାତୀୟ ଖାଦ୍ୟ ଦ୍ୱାରା ଆମର କ'ଣ ହୋଇଥାଏ? ପୁଷ୍ଟିସାର ଜାତୀୟ ଖାଦ୍ୟ ଦ୍ୱାରା ଆମର ଶରୀର ବୃଦ୍ଧି କରେ, ସ୍ନାୟୁ, ଚର୍ମ, ବାଳ, ନଖ ଗଠନ କରେ, ଶରୀରର କ୍ଷୟ କ୍ଷତି ପୂରଣ କରିବାରେ ସାହାଯ୍ୟ କରେ। ଆମେ ଦେଖିବା ତାପରେ ସ୍ନେହସାର ଜାତୀୟ ଖାଦ୍ୟ। ସ୍ନେହସାର ଜାତୀୟ ଖାଦ୍ୟ ଗୁଡ଼ିକ ହେଲା ନଡ଼ିଆ, ସୋରିଷ, ରାଶି, ଚିନାବାଦାମ, ଲହୁଣୀ, ଘିଅ, ଅଣ୍ଡାର କେଶର ଇତ୍ୟାଦି ସ୍ନେହସାର ଜାତୀୟ ଖାଦ୍ୟ। ଏହି ଖାଦ୍ୟ ଆମ ଶରୀରକୁ ଉପବାସ ସମୟରେ ଅଧିକ ଶକ୍ତି ଯୋଗାଇଥାଏ। ଆମ ଶରୀରକୁ ଚିକ୍କଣ ଓ ଆମ ଶରୀରର ଚର୍ମକୁ ଚିକ୍କଣ ଓ ସୁନ୍ଦର କରି ରଖିଥାଏ। ଆମେ ଦେଖିବା ଏବେ ଜୀବସାର ବା ଭିଟାମିନ୍ ଜାତୀୟ ଖାଦ୍ୟ। ଆମେ ଭିଟାମିନ୍ ଜାତୀୟ ଖାଦ୍ୟ ବା ଜୀବସାର ଜାତୀୟ ଖାଦ୍ୟ ଗୁଡ଼ିକ ହେଲା ଶାଗ, ତଟକା ପରିବା, କ୍ଷୀର, କଲିଜା, ମାଛ, ଅଣ୍ଡା, ପିଜୁଳି, ଲେମ୍ବୁ, କରମଙ୍ଗା, ଜାମୁକୋଳି, କଞ୍ଚାଲଙ୍କା, ଗାଜର, ଅଁଳା, ବାଛି ତୋରାଣୀ ଆଦିରେ ଜୀବସାର ଅଧିକ ପରିମାଣରେ ଥାଏ। ଏହା ଆମ ଶରୀର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ। ଏହାକୁ ଭିଟାମିନ୍ ବା ଜୀବସାର କହନ୍ତି। ତାପରେ ଆମେ ଦେଖିବା ପିଲେ, ଆଉ ଗୋଟେ ହେଉଛି ଆମ ଶରୀର ପାଇଁ ଆବଶ୍ୟକ ଜିନିଷ, ସେଇଟା ହେଲା ଖଣିଜ ଲବଣ ବା ଧାତୁ ସାର। ଆମେ ଖାଉଥିବା ଲୁଣ ଏକ ପ୍ରକାର ଧାତୁ ସାର। ବିଭିନ୍ନ ଶାଗ, କଞ୍ଚା କଦଳୀ, କ୍ଷୀର, ପନିପରିବା, ମୂଳା, ପିଜୁଳି, ଅଣ୍ଡା, ମାଣ୍ଡିଆ, ମକା, ମାଂସ, ଚୁନା ମାଛ ଆଦିରେ ଧାତୁ ସାର ଅଧିକ ଥାଏ। ଧାତୁ ସାର ଯୁକ୍ତ ଖାଦ୍ୟ ଖାଇଲେ ଆମର ହାଡ଼ ଶକ୍ତ ହୁଏ। ଏହା ମଧ୍ୟ ରକ୍ତ ତିଆରି କରିବାରେ ସାହାଯ୍ୟ କରେ। ଆ ବ୍ୟତୀତ ଆମେ ଆଉ ଗୋଟିଏ ଆମର ଅତ୍ୟନ୍ତ ଦରକାରୀ ଜିନିଷ, ସେଇଟା ହେଉଛି ଜଳ ବା ପାଣି। ଜଳ ଆମ ଶରୀର ପାଇଁ ଏକାନ୍ତ ଆବଶ୍ୟକ। ଆମେ ଖାଉଥିବା ବିଭିନ୍ନ ଖାଦ୍ୟର ସାରାଂଶ ଜଳରେ ମିଶି ରକ୍ତ ହୁଏ। ତେଣୁ ଆମ ଶରୀରର ବିଭିନ୍ନ କାର୍ଯ୍ୟ ପାଇଁ ଜଳ ଆବଶ୍ୟକ। ଜଣେ ବ୍ୟକ୍ତି ଦିନକୁ 4 ଲିଟର ବା 10ରୁ 12 ଗ୍ଲାସ ପାଣି ପିଇବା ଆବଶ୍ୟକ। ଜାଣିଲ ପିଲାମାନେ? ଏଥର ଆମେ କିଛି ପ୍ରଶ୍ନ କରିବା। ତୁମ ପାଇଁ କିଛି ପ୍ରଶ୍ନ ଦିଆଯିବ। ସେ ପ୍ରଶ୍ନ ଗୁଡ଼ିକର ଉତ୍ତର କରିବ ତୁମେ। ସେ ପ୍ରଶ୍ନ ଗୁଡ଼ିକ ମୁଁ ପଢି ଦଉଛି, ଶୁଣ। ସେଗୁଡ଼ିକ ହେଲା: ଖାଦ୍ୟରୁ ମିଳୁଥିବା ଖାଦ୍ୟ ଗୁଡ଼ିକ କେଉଁ କେଉଁ କାମରେ ଲାଗିଥାଏ ଲେଖ। କ କାର୍ଯ୍ୟ କରିବାକୁ ଶକ୍ତି ଦିଏ। ଖ ଶରୀରର ବୃଦ୍ଧି କରେ, ରୋଗକୁ ପ୍ରତିରୋଧ କରିବାରେ ସାହାଯ୍ୟ କରେ। 2 ନମ୍ବର ପ୍ରଶ୍ନ ହେଲା: ନିମ୍ନଲିଖିତ ଖାଦ୍ୟ ଗୁଡ଼ିକ ମଧ୍ୟରୁ କେଉଁଟି ଅନ୍ୟଠାରୁ ଭିନ୍ନ ଲେଖ। କ ଭାତ, ରୁଟି, ଚୁଡ଼ା, ଡାଲି। ଖ ଚିନାବାଦାମ, ସୋୟାବିନ୍ ତେଲ, ଘିଅ। ଗ ପିଜୁଳି, ଅଁଳା, କ୍ଷୀର, କଞ୍ଚାଲଙ୍କା। 2 ନମ୍ବର ପ୍ରଶ୍ନ ସରିଲା। ଏବେ ଯିବା 3 ନମ୍ବରକୁ। 3 ନମ୍ବର ପ୍ରଶ୍ନ ଦେଖ, କ ସ୍ତମ୍ଭ ମିଳନ କର। କ ସ୍ତମ୍ଭ, ଖ ସ୍ତମ୍ଭ। କ ସ୍ତମ୍ଭର ପଢି ଦଉଛି ମୁଁ, ଶୁଣ। ରୁଟି, ଲହୁଣୀ, ବୁଟ, ତଟକା ମାଛ, ଚୁନା ମାଛ। ଖ ସ୍ତମ୍ଭର ହଉଛି ଜୀବସାର, ଶ୍ୱେତସାର, ସ୍ନେହସାର, ଧାତୁସାର, ପୁଷ୍ଟିସାର। ଏ କ ସ୍ତମ୍ଭକୁ ଖ ସ୍ତମ୍ଭ ମିଳା ଆଉ ମିଳାଇ ଏଇ ପ୍ରଶ୍ନ ଉତ୍ତର କରିକିରି ମତେ ଜଣାଇଥିବ, ହେଲା? ହଁ ପିଲାମାନେ, ଆଜି ଆମେ ସମସ୍ତେ ଖାଦ୍ୟ ବିଷୟରେ ଜାଣିଲେ। ଆସନ୍ତା କାଲିକି ଆମେ କ'ଣ କରିବା? ଆମେ ଖାଦ୍ୟ ଓ ପାନୀୟ ଜଳ କିପରି ଦୂଷିତ ହୁଏ, ସେ ବିଷୟରେ ପଢିବା। ସମସ୍ତେ ଘରେ ରହି ମନ ଦେଇ ପାଠ ପଢିବ, ଲେଖାପଢା କରିବ। ରହିଲି, ଧନ୍ୟବାଦ।